आसुनि इको पार्क। कोटि कोटि टंका व्ययरे निर्मित इको पार्क एबे जराजीर्ण अवस्था रे। केन्द्रापड़ा जिला चारिगां पंचायत सात भौणी मंदिर पाखरे 14 कोटि टंका व्ययरे निर्माण कर जैतिला इको पार्क। तत्कालीन जिलापाल समर्थ वर्मांक तत्वावधान रे 5टी पंचायत फंडरु निर्माण होइतिला एही पार्क। पार्क रे समस्त सुविधा थिबा बेले रंग बेरंगर फूल गच्छ संगकु वन्य जंतुंक छवि शोभा पाउथिला, किंतु वर्तमान जरा जीर्ण अवस्था रे पड़ी रहिछि एही इको पार्क। बेहाल अवस्था रे पड़िथिबा पार्क एबे असामाजिक व्यक्तिंक आड्डा पलटिछि। इको पार्क जेतेबेले आरंभ हला त वर्षे भल थिला, तापरे नष्ट पूरा आ देखा चाह हलानी। लोक माने भी आसतले आ आसुनांती, आ टिके भल खेले भल से हबो, आसिबे लोक गांगुर भल लागिबो टिके। ଏମିତି ସବୁ ଆଗରୁ ସବୁ ଭଲ ଥିଲା, ଏବେ ଆଉ କିଛି ଭଲ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଗରୁ ସବୁ ଲୋକମାନେ ଆସୁଥିଲେ ବୁଲିବାକୁ, ବସୁଥିଲେ, ସବୁବେଳେ ଯେତେବେଳେ ଆସିଲେ ଭିଡ଼ ଥିଲା, ଏବେ ଆଉ ଫାଙ୍କା କେହି ନାହାନ୍ତି, ଯେତେବେଳେ ଆସିଲା ବେଳକୁ ଫାଙ୍କା ରହୁଛି ସବୁବେଳେ। ସରକାରଙ୍କୁ କହୁଛି ଯେ ଗାଁ ଲୋକ ତ ଆଉ ବାହାରକୁ ଯାଇପାରୁନାହାନ୍ତି, ଏଇଟା ଗୋଟିଏ ଭଲ କଲେ ଗାଁ ଲୋକମାନେ ଏଇଠିକି ଆସୁଥିଲେ, ବସୁଥିଲେ ଖରାରେ, ଆଉ ସରକାରଙ୍କୁ କହୁଛି ଯେ ଏଇଟା ଗୋଟିଏ ଭଲ ବାଗେଇବେ। ଆଉ 24 ଏକର ଜମିରେ ନିର୍ମାଣ ହୋଇଥିବା ଏହି ପାର୍କର କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି, ଫଳରେ ପାର୍କଟିର ମୁଖ୍ୟ ଫାଟକ ଫାଟି ଗଳି ପଡ଼ିଥିବା ବେଳେ ପାଚେରୀ ଭାଙ୍ଗି ଯାଇଛି। 14 କୋଟିର ପାର୍କ ନିର୍ମାଣରେ ଯନ୍ତ୍ରୀ, ରାଜନେତା ଓ ପ୍ରଶାସନିକ ଅଧିକାରୀ ମୋଟାଙ୍କର ପିସି ନେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ପାର୍କର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର କିଛି ଗୋଟେ ଦୂରଦୃଷ୍ଟି ରଖି ଯୋଜନା କରନ୍ତି, କିନ୍ତୁ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କର ଆଗ୍ରହ ନଥାଏ, ଯାହାର ଗୋଟେ ପ୍ରକୃଷ୍ଟ ଉଦାହରଣ ହେଉଛି ଯେ ଚାରିଗାଁ ଇକୋ ପାର୍କ, ଯେଉଁଥିରେ 14 କୋଟି ଟଙ୍କା ଖର୍ଚ୍ଚ ହେଲା ଇକୋ ପାର୍କ ପାଇଁ, କିନ୍ତୁ ତାହା 3-4 ବର୍ଷ ଭିତରେ ତାହା ଭାଙ୍ଗିରୁଜି ଗଲା। ଅତି ନିମ୍ନମାନର କାମ କରି ଟଙ୍କା ବାଣ୍ଟିକୁଟି ଖାଇଗଲେ କଣ୍ଟ୍ରାକ୍ଟର, ଆଉ କିଛି ରାଜନେତା ଅଫିସର ଏମିତି ମିଳିମିଶି ଖାଇଗଲେ, ଯାହାଫଳରେ 14 କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କର ପାଣିରେ ପଡ଼ିଲା। ସରକାର ସେଥିପାଇଁ କିଛି ଦୂରଦୃଷ୍ଟି ଖର୍ଚ୍ଚ କରନ୍ତୁ, ସରକାର ଜିନିଷଟା ନଷ୍ଟ ହୋଇଯାଉଛି। ଗାଁବାଲାଙ୍କର 5ଟା ପଞ୍ଚାୟତ 7ଟା ପଞ୍ଚାୟତର ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନଟା ନଷ୍ଟ ହୋଇଯାଉ। ସରକାର ସିକ୍ୟୁରିଟି ରଖି ସେ ଜିନିଷଟାକୁ ଲକ୍ଷ୍ୟ କଲେ ଭଲ ହେବ ଆଞ୍ଚଳିକ ବାସିନ୍ଦା ପାଇଁ। ତେବେ କାହା ସ୍ୱାର୍ଥରେ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ଇକୋ ପାର୍କ? ବାରମ୍ବାର ଦାବି ସତ୍ତ୍ୱେ କେବେ ହେବ ପାର୍କର ପୁନରୁଦ୍ଧାର? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।